ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଏହି 19ତମ କିସ୍ତିକୁ ଅପେକ୍ଷା କରିଥିବା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଉଦ୍ଦେଶ୍ୟ ହେଉଛି ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବା, ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ତେବେ ଏନେଇ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରେ ଜାରି କରାଯାଇଥିଲା। ଏହି ଯୋଜନାର 9.5 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଥିଲେ। ତେବେ ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାରଙ୍କର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟ ବରାଦ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କୃଷକମାନେ ନିଜ ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରିଛନ୍ତି, ସେମାନଙ୍କୁ ଏହି 19ତମ କିସ୍ତିର ଟଙ୍କା ମିଳିବ। ଆଉ ଯେଉଁମାନେ ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ ଏହି 19ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀ ଭାଇମାନଙ୍କୁ ପ୍ରଥମେ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଏନ୍ପିସିଆଇ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଟଙ୍କା ଆକାଉଣ୍ଟକୁ ଆସିବ। ତେବେ ଏହି ଯୋଜନାର 19ତମ କିସ୍ତି ଫେବୃଆରୀ 24ରେ ଆସିବାକୁ ଯାଉଛି। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ। ତେବେ ଆପଣମାନଙ୍କୁ ସର୍ବପ୍ରଥମେ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ ସହିତ ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣ କେୱାଇସି କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ 19ତମ କିସ୍ତିର ଟଙ୍କା ଆସିନପାରେ। ତେଣୁ ଇ କେୱାଇସି କରିବା ବାଧ୍ୟତାମୂଳକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଆପଣମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ।